नमस्कार जय जगन्नाथ म सङ्गीता सङ्गीता किचेन एन्ड घरसंस बहुत बहुत स्वागत त मु आज नै वीडियो उप गोट भिडियो समस्त जान छेंती कार्तिक मास एको पवित्र मास वर्ष 12 मास मास मध्य चारोटी पवित्र मास भाबरे प्रसिद्ध कार्तिक अन्यतम एही चारि मास यही आ का मा बई अर्थात आषाढ कार्तिक माघ ओ बैशाख ବର୍ଷର ଏହି ଚାରି ମାସ ପୁଣ୍ୟ ଅର୍ଜନ ଓ ପୁଣ୍ୟ ସଞ୍ଚୟର ପ୍ରକୃଷ୍ଟ ମାସ କାର୍ତ୍ତିକ ମାସରେ ତିନୋଟି ବିଧି ପରମ ପୁଣ୍ୟପ୍ରଦ ବୋଲି ଶାସ୍ତ୍ର ଅନୁଯାୟୀ ମାନନ୍ତି ଗ୍ରନ୍ଥାଦିରେ ମଧ୍ୟ କୁହାଯାଇଛି ସେହି ତିନୋଟି ହେଉଛି ପ୍ରାତସ୍ନାନ ଜପ ଓ ହବିଷ୍ୟ ଭଜନ ଏହି ତିନୋଟି ବିଧି ପାଳନ କରିବା ସହିତ ଯିଏ ଜିତେନ୍ଦ୍ରିୟ ଓ ସାଂସାରିକ ଆସକ୍ତିଶୂନ୍ୟ ହୁଏ ସେ ମୁକ୍ତିଲାଭ କରେ କିନ୍ତୁ ପଣ୍ଡିତ ସର୍ବସ୍ୱରେ ଏହି ସମ୍ପର୍କରେ ଗୋଟିଏ ମହତ୍ଵପୂର୍ଣ୍ଣ କଥା କୁହାଯାଇଛି ତାହା ହେଉଛି ଏହି ମାସରେ ପ୍ରାତଃସ୍ନାନ ଜପ ଓ ଭବିଷ୍ୟ ଭଜନ ପରି ତିନୋଟି ବିଧି ପାଳନର କଥା କୁହାଯାଇଥିଲେ ମଧ୍ୟ ଏହା ତିନୋଟି କର୍ମ ନୁହେଁ ଏହି ତିନି କର୍ମ ହେଉଛି ଗୋଟିଏ ଏହି ତିନି କର୍ମର ସମଷ୍ଟି ହିଁ କାର୍ତ୍ତିକ ବ୍ରତ ପାଳନ ସେଥିପାଇଁ କାର୍ତ୍ତିକ ବ୍ରତ ପାଳନ ନିମନ୍ତେ ଯେଉଁମାନେ ସଂକଳ୍ପ କରନ୍ତି से मु प्रात स्नान करी मु जप करी मु हविष्य भजन कर संकल्प करती नहीं केवल गोटे मात्र संकल्प करती कि कहती मुतिक व्रत पालन करी यार तात्पर्य हूँ तीन कर्म को पृथक रूपे आम शिकार नक तीनोटी आम हमें आने कथा तीन कर्म को ସମନ୍ୱିତ ଭାବରେ କାର୍ତ୍ତିକ ବ୍ରତ ପାଳନର କର୍ମ ଭାବେ ସ୍ୱୀକାର କରାଯାଇଛି ଏଣୁ ଆମେ ଏହି କାର୍ତ୍ତିକ ମାସରେ ପ୍ରାତଃସ୍ନାନ ଜପ ଭବିଷ୍ୟ ଭଜନ କରିବା ସହିତ ଜିତେନ୍ଦ୍ରିୟ ଓ ବିଶାଳ ଶକ୍ତି ଶୂନ୍ୟ ହେଲେ ମଧ୍ୟ ମୁକ୍ତିଲାଭ କରିପାରିବା କିନ୍ତୁ ଏ ବାବଦରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି କାର୍ତ୍ତିକ ବ୍ରତ କେବଳ ବିଧବାମାନଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଗୋଟିଏ ଧାରଣା ରହିଛି କିନ୍ତୁ ଏହା ଆମ ସମସ୍ତଙ୍କ ପାଇଁ କାର୍ତ୍ତିକ ବ୍ରତକୁ ଆମେ ସମସ୍ତେ ପାଳନ କରିବା ଉଚିତ ଏହି କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ ଓଡ଼ିଶାର ଆଚାର ବିଚାର ଚାଲିଚଳନୀ ତଥା ଧର୍ମୀୟ ଭାବନା ସହିତ ଏହି ପର୍ବ ଜଡ଼ିତ ଉତ୍କଳର ପ୍ରାଚୀନ ଇତିହାସ ଓ ଖ୍ରୀଷ୍ଟ ପୂର୍ବୀୟ କାଳରେ ଓଡ଼ିଶାରେ ନୌବାଣିଜ୍ୟ ଦୃଷ୍ଟିକୋଣରୁ ଏହି ପର୍ବର ବୈଶିଷ୍ଟ୍ୟ ରହିଛି ଏହି ପର୍ବରେ ଦୁର୍ଗାଙ୍କ ଶାରଦୀୟ ବନ୍ଦନା ପରେ ପରେ ଚନ୍ଦ୍ର ଏବଂ କାଳୀଙ୍କର ଆରାଧନା କରାଯାଏ ଦେବସେନାପତି ଚିର କୁମାର କାର୍ତ୍ତିକେୟଙ୍କ ଆରାଧନା ଏହି ମାସରେ ସମ୍ପାଦିତ ହୁଏ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଏହାକୁ ପାଳନ କରନ୍ତି ତ ଏଠି ଦେଖିପାରୁଛନ୍ତି ଏଠି ମୁଁ ବାଲୁକା ପୂଜା କରୁଛି ଆପଣ ଏଇ ବାଲୁକା ପୂଜାକୁ ନଈ କୂଳରେ ସମୁଦ୍ର କୂଳରେ ମଧ୍ୟ ଯାଇକି କରିପାରିବେ ଯେଉଁମାନେ ଗାଁରେ ରହୁଛନ୍ତି ସେ ଗାଁରେ ସମସ୍ତେ ଯାଇକି ନଈକୂଳରେ ମାସ ସାରା କାର୍ତ୍ତିକ ମାସ ପ୍ରତିବଦ ଆରମ୍ଭ ଦିନରୁ ଏହି ପୂଜାଟିକୁ କରନ୍ତି କିନ୍ତୁ ସମୟ କାଳପାତ୍ର ଅନୁଯାୟୀ ଆମେ ଯଦି ସହରରେ ରହୁଛେ ଫ୍ଲାଟ୍ ଘରେ ରହୁଛେ ଆମେ ତ ଆଉ ନଈ ପୋଖରୀକୁ ଏତେଟା ଯାଇପାରିବା ନାହିଁ ତେଣୁ ଆମେ ଘରେ ଏପରି ବାଲୁକା ଲିଙ୍ଗ ଯେଉଁଟାକି ଆମେ ଶିବଙ୍କ ନାଁରେ ଏଠି ବାଲୁକା ଲିଙ୍ଗ ଗୋଟେ ପ୍ରସ୍ତୁତ କରିବା ଆଉ ସାଇଟ୍ରେ ଦେଖିପାରୁଛନ୍ତି ମୁଁ ଦୁଇଟି ଗୁଆରେ ତାକୁ ରକ୍ଷା ସୂତ୍ର ଗୁଡ଼େଇକି ମୁଁ ଗୌରୀ ଏବଂ ଗଣେଶ ପ୍ରସ୍ତୁତ କରିଛି ଏବଂ ଗୋଟିଏ ପାନପତ୍ରରେ ଗୋଟିଏ ଗୁଆ ଥୋଇଛି ସେଇଟା ହେଉଛି ସଂକଳ୍ପ ଗୁଆ ଏଥିରେ ମୁଁ ସିନ୍ଦୁର ଚନ୍ଦନ ଦେଇକି ବସି ଦେଇଛି ଆଉ ଏଇଠି ଆପଣ ଏଇ ପୂଜାଟି ଆପଣ ଚାହିଁଲେ ଏକାଦଶୀ ଦିନ ହିଁ କରିପାରିବେ କିମ୍ବା ମାସସାରା ବି ଆପଣ କରିପାରିବେ ବାଲୁକା ପୂଜା ବହୁତ ଜଣ ମାସାରା କରନ୍ତି ଯେଉଁମାନେ ମାସସାରା ନ କରିପାରନ୍ତି କେବଳ ପଞ୍ଚୁକ ପାଞ୍ଚ ଦିନ ହିଁ ପାଳନ କରନ୍ତି ଏବଂ ଏହାକୁ ନିଷ୍ଠାର ସହିତ ପାଳନ କଲେ ଆପଣଙ୍କୁ ପ୍ରକୃତ ଫଳ ମିଳିଥାଏ ତ ଏଠି ଯେଉଁ ଶିବଲିଙ୍ଗ ହେଇଛି ମୁଁ ସେଥିରେ ଏଠି ବାଲୁକାଲିଙ୍ଗ ପ୍ରସ୍ତୁତ କରିକି ପୂଜା କରୁଛି ଏଠି ଗୌରୀ ଗଣେଶକୁ ବି ଫୁଲ ଅରୁଆଚଳ ଛିଞ୍ଚି ତାଙ୍କୁ ପୂଜା କରୁଛି ଏହିପରି ଭାବରେ ମୁଁ ବାଲୁକା ପୂଜା କରେ ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓଟି ଏଥିରେ ଦେଖନ୍ତୁ ନଈକୂଳରେ ବାଲୁକାଲିଙ୍ଗ ପ୍ରସ୍ତୁତ କରି ତା ଦେହରେ ଗୋଟିଏ ତୁଳସୀ ଗଛ ଲଗାଯାଏ ଏବଂ ମାସ ସାରା ସେଇ ଗଛରେ ଜଳ ଅର୍ପଣ କରି ପୂଜା କରାଯାଏ ଆଉ ସାଙ୍ଗରେ ରାଇ ଦାମୋଦର ପୂଜା ମଧ୍ୟ କରାଯାଏ ଏବଂ ବାଲଗୋପାଲଙ୍କୁ ନେଇକି ଝୁଲଣାରେ ଝୁଲାଯାଏ ତ ଏହିପରି ଭାବରେ ପୂଜା କରାଯାଏ ଆପଣ ଘରେ ମଧ୍ୟ ସେହିପରି କରିପାରିବେ ଘରେ ଆପଣ ତୁଳସୀ ଚଉରା ପାଖରେ ଏହି ପୂଜାଟିକୁ କରିପାରିବେ ଓଡ଼ିଶାର ଆଦିକବି ଶୁଦ୍ରମୁନି ସାରଳା ଦାସ ରଚିତ ମହାଭାରତର ଆଦି ପର୍ବରେ କାର୍ତ୍ତିକ ମାସର ପବିତ୍ରତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି ଏହି ପର୍ବରେ ବର୍ଣ୍ଣିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଭଜରାଜ ଓ ଭୀଷ୍ମଙ୍କର ଗଙ୍ଗା ସ୍ନାନ ଯାତ୍ରା ପ୍ରସଙ୍ଗରେ ଦର୍ଶାଯାଇଛି ଯିଏ କାର୍ତ୍ତିକ ମାସରେ ମୃତ୍ୟୁବରଣ କରେ ସେ ବୈକୁଣ୍ଠ ପ୍ରାପ୍ତି ହୁଏ ପୁନଶ୍ଚ କାର୍ତ୍ତିକ ଏକ ଧର୍ମ ମାସ ରୂପେ ମଧ୍ୟ ପରିଚିତ ଏହି ମାସରେ ଧର୍ମପ୍ରାଣ ଆବାଳ ବୃଦ୍ଧ ବନିତା ପ୍ରତ୍ୟହ ପ୍ରାତଃ କାଳରେ ସ୍ନାନ ସମାପନ ପୂର୍ବକ ଦେବଦର୍ଶନ ଏବଂ ନଗର ସଂକୀର୍ତ୍ତନ ଆଦି କରିଥାନ୍ତି ପୂର୍ଣ୍ଣିମା ପାଞ୍ଚ ଦିନ ପଞ୍ଚକ ପର୍ବ ଏବଂ ମହାପଞ୍ଚକ ନାମରେ ପରିଚିତ ଏହି ପାଞ୍ଚ ଦିନ ପ୍ରତ୍ୟେକ ହିନ୍ଦୁ ଆମିଷ ପରିହାର ପୂର୍ବକ ପୂଜା କରିଥାନ୍ତି କୁହାଯାଏ ଯେ ଏହି ପାଞ୍ଚ ଦିନ ବୋଗ ମଧ୍ୟ ଆମିଷ ସ୍ପର୍ଶ କରେ ନାହିଁ ଏହି ମାସର ଶୁକ୍ଳ ପକ୍ଷ ଏକାଦଶୀ ବା ବଡ଼ ଏକାଦଶୀ ଠାରୁ ପୂର୍ଣ୍ଣମୀ ପାଞ୍ଚ ଦିନ ଧରି ଅନୁଷ୍ଠିତ ମହାପଞ୍ଚକ ହିନ୍ଦୁମାନଙ୍କ ପାଇଁ ଧର୍ମଗତ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଏକ ପୂର୍ଣ୍ଣମୀ ଅବସରରେ ପିଣ୍ଡ ପ୍ରଦାନ ଓଡ଼ିଶାରେ ସମ୍ପ୍ରତି ପ୍ରଚଳିତ ନାହିଁ ମାତ୍ର ବ୍ରତ ପାଳନ ଏବେବି ଓଡ଼ିଆ ପରମ୍ପରାରେ ଅନୁସୂତ ଏହି ଦିନ ମହିଳାମାନେ ରାଇ ଦାମୋଦର ବ୍ରତର ଉଦ୍ଯାପନ କରିଥାନ୍ତି ବିଧବାମାନେ ଏହି ମାସରେ ହବିଷ୍ୟ ପାଳନ ପୂର୍ବକ ପ୍ରତ୍ୟହ ସନ୍ଧ୍ୟାରେ ଆକାଶ ଦୀପ ପ୍ରଜ୍ବଳନ କରିଥାନ୍ତି ତୁଳସୀ ବୃକ୍ଷକୁ ଏହି ମାସରେ ଅତ୍ୟନ୍ତ ଭକ୍ତି ସହକାରେ ଆରାଧନା କରାଯାଇଥାଏ କିମ୍ବଦୀ ଅନୁଯାୟୀ ରାକ୍ଷସ ଜଳନ୍ଧର ନିଜ ସତୀ ସାଧୁ ପତ୍ନୀ ତୁଳସୀଙ୍କର ପତିବ୍ରତ ବଳରେ ବଳିଆନ୍ ହୋଇଉଠିଥିଲା ଏବଂ ବୃନ୍ଦାବତୀଙ୍କ ସତୀତ୍ୱ ଅମ୍ଳାନ ରହିଥିବା ପର୍ଯ୍ୟନ୍ତ ଦେବତାମାନେ ବହୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ଜଳନ୍ଧରର କୌଣସି ଅନିଷ୍ଟ କରିପାରିନଥିଲେ ନାରଦୀୟ ପୁରାଣ ମତେ ମାସ ମଧ୍ୟରେ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ ମାସ ଯେପରି ଯୁଗ ମଧ୍ୟରେ ଶ୍ରେଷ୍ଠ ସତ୍ୟ ଯୁଗ ଏହା ଧର୍ମ ମାସ ହୋଇଥିବାରୁ ଗାଁରୁ ସହର ପର୍ଯ୍ୟନ୍ତ ଜନଗଣ ଏ ମାସଟିକୁ ନିଷ୍ଠା ସହକାରେ ପାଳନ କରନ୍ତି ମାସ ସାରା ପାଳି ନ ପାରିଲେ ମଧ୍ୟ ପଞ୍ଚକୁ ପାଞ୍ଚ ଦିନ ପାଳନ କରିଥାନ୍ତି ଏହି ସମୟରେ ଦୀପାବଳି ଦୀପଧାନ ବୈତ ବନ୍ଦାଣ ରାଧା ଦାମୋଦର ପୂଜା ବଡ଼ ଓଷା ବାଲୁକା ପୂଜା ଇତ୍ୟାଦି କରିଥାନ୍ତି ପୌରାଣିକ ମତେ ପରମ ପିତା ବ୍ରହ୍ମା ଦେବର୍ଷି ନାରଦଙ୍କୁ କାର୍ତ୍ତିକ ମାସ ମହାତ୍ମ୍ୟ ବୁଝାଇ କହିଛନ୍ତି ମାସମାନଙ୍କ ମଧ୍ୟରେ କାର୍ତ୍ତିକ ଦେବତାମାନଙ୍କ ମଧ୍ୟରେ ଭଗବାନ ବିଷ୍ଣୁ ଏବଂ ତୀର୍ଥମାନଙ୍କ ମଧ୍ୟରେ ନାରାୟଣ ତୀର୍ଥ ବଦରିକାଶ୍ରମ ଶ୍ରେଷ୍ଠ ଅଟେ ଏହି ତିନି କଳି ଯୁଗରେ ଅତ୍ୟନ୍ତ ଦୁର୍ଲଭ କାର୍ତ୍ତିକ ମାସ ପରି ମାସ ନାହିଁ ସତ୍ୟ ଯୁଗ ପରି ଯୁଗ ନାହିଁ ବେଦ ସଦୃଶ ଶାସ୍ତ୍ର ନାହିଁ ଏବଂ ଗଙ୍ଗା ପରି ତୀର୍ଥ ନାହିଁ କାର୍ତ୍ତିକ ମାସ ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ ମାସ ତନ୍ମଧ୍ୟରୁ ଶେଷ ପାଞ୍ଚ ଦିନ ଅର୍ଥାତ୍ କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପବିତ୍ର ଦିବସ ଏହି ପାଞ୍ଚ ଦିନକୁ ଭୀଷ୍ମ ପଞ୍ଚକ ବକପଞ୍ଚକ ମହାପଞ୍ଚକ ଇତ୍ୟାଦି ମଧ୍ୟ କୁହାଯାଇଥାଏ এই কার্তিকসের অনেক পর্ব পাাল করা যাই থাকে তামধ্য কৃষ্ণ চতুর্থী করুয়াচদ এবং দ্বাদশী গবচত্রদশী এবং ত্রয়োদশী যেটা আমার ধনন্তরী ধানতরা ধনন্তরী জয়ন্তী ভাবে পান করা যাই থাকে এবং কৃষ্ণচতুর্দশী আমার নরক চতুর্দশী আমাশ্যে কালীপূজা দীপাবলী ও বয়াস্রাদ্ধ হয়ে থাকে এবং শুক্লপক্ষের দ্বিতীয় যম দ্বিতীয় শুক চতুর্থী নাকচতুর্থী ଏବଂ ଶୁକ୍ଳ ପଞ୍ଚମୀ ହେଉଛି ଆମର ଲାଭପଞ୍ଚମୀ ଷଷ୍ଠୀ ହେଉଛି ଆମର ଛଟ ପୂଜା ଏବଂ ଶୁକ୍ଳାଷ୍ଟମୀ ଗୋଷ୍ଠାଷ୍ଟମୀ ବା ଗୋପାଷ୍ଟମୀ ଗୋ ସେବା ଉତ୍ସବ ବୋଲି ପାଳନ କରାଯାଇଥାଏ ଏବଂ ଶୁକ୍ଳ ନବମୀ ଦିନ ଅଁଳା ନବମୀ ସାକ୍ଷୀ ଗୋପାଳ ମନ୍ଦିରରେ ରାଧା ପାଦ ଦର୍ଶନ ମଧ୍ୟ ହୋଇଥାଏ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଭୀଷ୍ମ ପଞ୍ଚକ ଶୁକ୍ଳ ଏକାଦଶୀ ଦେବ ଉତ୍ଥାପନା ଏକାଦଶୀ ପ୍ରବୋଧନୀ ଏକାଦଶୀ ମଧ୍ୟ କୁହାଯାଏ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନାରାୟଣ ବେଶ ବା ଠିଆକିଆ ବେଶ ହୋଇଥାଏ ଶୁକ୍ଳ ଦ୍ୱାଦଶୀ ଗରୁଡ଼ ଦ୍ୱାଦଶୀ ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ ଓ ବାମନ ବେଶ ହୋଇଥାଏ ତ୍ରୟୋଦଶୀରେ ବଡ଼ଓଷା ଶ୍ରୀମନ୍ଦିରରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ ଶୁକ୍ଳ ଚତୁର୍ଦ୍ଦଶୀ ହେଲା ବୈକୁଣ୍ଠ ଚତୁର୍ଦ୍ଦଶୀ ଶ୍ରୀମନ୍ଦିରରେ ଲକ୍ଷ୍ମୀ ନୃସିଂହ ବେଶ ବା ଡାଳକିଆ ବେଶ ମଳ ତିଥିରେ ନାଗାର୍ଜୁନା ବେଶ ମଧ୍ୟ ହୋଇଥାଏ ଏବଂ କାର୍ତ୍ତିକ ପୂର୍ଣ୍ଣିମା ରାସ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ରାଜରାଜେଶ୍ୱର ବେଶ ଓ ସିନା ବେଶ ହୋଇଥାଏ ଏହିପରି ଭାବରେ କାର୍ତ୍ତିକ ମାସ ସାରା କାର୍ତ୍ତିକ ବ୍ରତ ପାଳନ ହୋଇଥାଏ ଆଉ ଆଜି ପାଇଁ ରହିଲି ଆଗକୁ ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସେଥିପର୍ଯ୍ୟନ୍ତ ରହିଲି ଜୟ ଜଗନ୍ନାଥ ଭଲରେ ଥାନ୍ତୁ ସମସ୍ତେ